ହାଏ ଫ୍ରେଣ୍ଡସ୍, ମୁଁ ବିଶାଲ। ଆଜି ବ୍ରହ୍ମାଣ୍ଡର ଜନ୍ମଠାରୁ ଯେତେ ସମୟ ବିତିଯାଇଛି, ସେଥିରୁ ମାନବ ଜାତିକୁ ମାତ୍ର 2 ଲକ୍ଷ ବର୍ଷ ହିଁ ହୋଇଛି। ଏହାର ମାନେ 1317 କୋଟି ବର୍ଷରେ ଆମେ କେବଳ ଏହାର 0.0001% ସମୟ ହିଁ ଆସିଛି। ଗୋଟେ ସମୟ ଥିଲା, ଯେତେବେଳେ ଆମେ ଆଫ୍ରିକା ଜଙ୍ଗଲରେ ଜୀବମାନଙ୍କୁ ଶିକାର କରୁଥିଲେ ଆଉ ଆଜି ମାତ୍ର କିଛି ବର୍ଷରେ ପୁରା ପୃଥିବୀ ଉପରେ ରାଜ କରୁଛେ। ଆଉ ଏସବୁ ବ୍ରହ୍ମାଣ୍ଡ ସମୟରେ ଗୋଟେ ମୁହୂର୍ତ୍ତ ମାତ୍ର। ମନୁଷ୍ୟ ସଭ୍ୟତା ଆଜି ଟେକ୍ନୋଲୋଜି ଆଉ ଅଲଗା ବହୁତ କ୍ଷେତ୍ରରେ ଉନ୍ନତି କରିଛି ଆଉ ଆମେ ଏମିତି ହିଁ ଆଗକୁ ବଢ଼ିବା। କିନ୍ତୁ ସେଥିପାଇଁ ଆଗକୁ ଗୋଟେ ଜିନିଷର ଆବଶ୍ୟକତା ପଡ଼ିବ, ସେ ହେଉଛି ଉର୍ଜା। ଆଜିର ସମୟରେ ହିଁ ଆମେ 17.35 ଟେରାୱାଟ୍ ଯାଏ ଉର୍ଜାର ଉତ୍ପାଦନ କରିପାରିବା। ଏହାକୁ ଆମେ ଫ୍ୟାକ୍ଟ୍ରି, ବିଲ୍ଡିଂ, ଗାଡ଼ି, ଘରେ ୟୁଜ୍ କରୁଛେ। ପୁରା ପୃଥିବୀରେ ଆଜି 760 କୋଟି ଲୋକ ଅଛନ୍ତି। 12 ଜଣ ଚନ୍ଦ୍ରରୁ ଯାଇକିନା ବି ଆସିଛନ୍ତି। ଆଉ ଆମେ ସ୍ପେସ୍କୁ ସାଟେଲାଇଟ୍ ପଠାଉଛେ, ସୁପର କମ୍ପ୍ୟୁଟର ବନାଉଛେ ଆଉ ମଙ୍ଗଳକୁ ଯିବା ପାଇଁ ଚେଷ୍ଟା କରୁଛେ। ପ୍ରକୃତରେ ଆମେ ଏତେ ବି ଆଧୁନିକ ନୁହଁ, ଯେତିକି ଆମେ ଭାବୁଛେ। 1964ରେ ଗୋଟେ ସୋଭିୟତ ଆଷ୍ଟ୍ରୋନମର ନିକୋଲା କାର୍ଟସେଭ୍ ମାନେ ସିଭିଲାଇଜେସନର ଟେକ୍ନୋଲୋଜିରେ ଆଧୁନିକତା ମାପିବା ପାଇଁ ଗୋଟେ ସ୍କେଲ୍ ବନାଇଥିଲେ, ଯାହାକୁ ଆମେ କାର୍ଟସେଭ୍ ସ୍କେଲ୍ ବୋଲି କହୁ। ଏହି ସ୍କେଲ୍ରେ ଯିଏ ସବୁଠୁ ମହତ୍ତ୍ୱପୂର୍ଣ୍ଣ ଜିନିଷ, ଯାହା ଉପରେ ପୁରା ସ୍କେଲ୍ ବନାଯାଇଛି, ସେ ହେଉଛି ଗୋଟେ ସଭ୍ୟତା ଗୋଟେ ବର୍ଷରେ କେତେ ଉର୍ଜା ଉପଯୋଗ କରିପାରିଛି। ଯେମିତି ଆମେ ଜାଣିଛେ, ଉର୍ଜା ଟେକ୍ନୋଲୋଜିର ଦେହରେ ବହୁଥିବା ରକ୍ତ ଅଟେ। ଉର୍ଜାର ଉପଯୋଗରୁ ହିଁ ଆମେ କୌଣସି ସଭ୍ୟତାର ଆଧୁନିକତାର ଆମେ ଭଲ ଭାବରେ ଅନୁମାନ ଲଗାଇ ପାରିବା। କାର୍ଟସେଭ୍ ତିନି ପ୍ରକାରର ସଭ୍ୟତା ବିଷୟରେ କହିଥିଲେ। ତାଙ୍କ ଅନୁମାନ ହିସାବରେ ଟାଇପ୍ 1 ସିଭିଲାଇଜେସନ୍, ଟାଇପ୍ 2 ସିଭିଲାଇଜେସନ୍ ଆଉ ଟାଇପ୍ 3 ସିଭିଲାଇଜେସନ୍। ଟାଇପ୍ 1 ସିଭିଲାଇଜେସନ୍ ମାନେ ଗୋଟେ ସଭ୍ୟତା, ଯିଏ ନିଜ ଗ୍ରହରେ ଥିବା ସବୁ ଉର୍ଜା ଉପରେ ପୁରାପୁରି ନିୟନ୍ତ୍ରଣ ପାଇପାରିଛି। ଯେମିତିକି ଆମ ପୃଥିବୀରେ ମିଳୁଥିବା ନେଚୁରାଲ୍ ଫ୍ୟୁଲ୍ ଆଣ୍ଡ ସୂର୍ଯ୍ୟଠାରୁ ମିଳୁଥିବା ଉର୍ଜାକୁ ବି ଯିଏ ସଠିକ୍ ଭାବେ ବ୍ୟବହାର କରିପାରିଛି। ତ ଫ୍ରେଣ୍ଡସ୍, ଆମ ପୃଥିବୀକୁ ହିଁ କେବଳ ସୂର୍ଯ୍ୟଙ୍କଠାରୁ 200 କ୍ୱାଟ୍ରିଲିୟନ୍ ପାୱାର ମିଳେ, ଯିଏକି ଉର୍ଜା। କିନ୍ତୁ ସେଥିରୁ କେବଳ 12.3 ଟେରାୱାଟ୍, ମାନେ ଆମ ପୃଥିବୀରେ ପଡ଼ୁଥିବା ଉର୍ଜା 14,000 ଭାଗରୁ ଗୋଟେ ଭାଗ ହିଁ ଆମେ ୟୁଜ୍ କରିପାରୁଛେ। ଏମିତି ଲାଗୁଛି ଟାଇପ୍ 1 ସିଭିଲାଇଜେସନ୍ ବନିବା ପାଇଁ ଆମକୁ କାଫି ଟାଇମ୍ ଲାଗିଯିବ। ବଟ୍ ଯେମିତି ଆମେ ପ୍ରଥମେ ଜାଣିଲେ କି ବିକାଶ ଏକ୍ସପୋନେନ୍ସିଆଲି ହେବାକୁ ଯାଉଛି। ଯେତିକି ବିକାଶ ଆମେ କେତେ ହଜାର ବର୍ଷରେ ଦେଖିଛେ, ତାଠାରୁ ଅଧିକ ବିକାଶ ଆମେ ଏକାଦଶରେ ଦେଖିପାରିବା। ଇନଫ୍ୟାକ୍ଟ ବହୁ ସାଇଣ୍ଟିଷ୍ଟ, ଯେମିତିକି ଫେନମେନ୍ ଡାଇସନ୍ସ ଅର୍ ମିଚିଓ କାକୁଙ୍କ କହିବା କଥା ଯେ ଆମେ ପୁରା ଟାଇପ୍ 1 ସିଭିଲାଇଜେସନ୍ କେବଳ 100ରୁ 200 ବର୍ଷରେ ହିଁ ବନିଯିବା। ଟାଇପ୍ 1 ସିଭିଲାଇଜେସନ୍ ବନିବା ପରେ ପୁରା ପୃଥିବୀ ଉପରେ ଆମର କଣ୍ଟ୍ରୋଲ ହେବ। ଆମେ ଋତୁ ବଦଳାଇ ପାରିବା, ଆହୁରି ବହୁତ ଜିନିଷ ବଦଳାଇ ପାରିବା। କିନ୍ତୁ ଏତେ ଆଧୁନିକ ସିଭିଲାଇଜେସନ୍ ବି କିଛି ନୁହେଁ ଟାଇପ୍ 2 ସିଭିଲାଇଜେସନ୍ ଆଗରେ। ଟାଇପ୍ 2 ସିଭିଲାଇଜେସନ୍, ଯାହାକୁ ଷ୍ଟେଲର 2 ସିଭିଲାଇଜେସନ୍ କୁହାଯାଏ, ସେ ନିଜେ ତାର ଉର୍ଜା ଉପରେ ପୁରା ନିୟନ୍ତ୍ରଣ ରଖିପାରେ। ଏହି ଉର୍ଜାକୁ ପୁରା ସୋଲାର ସିଷ୍ଟମରେ କେଉଁ ଜାଗାକୁ ବି ସେ ଟ୍ରାନ୍ସଫର କରିପାରେ। ମାନେ ସେ ପୁରା ଉର୍ଜା, ଯାହା ସେ ଗ୍ରହର ତାରା ଯିଏ ସ୍ପେସ୍ରେ ରେଡ଼ିଏଟ୍ କରୁଛି, ତାକୁ ସେ ସଭ୍ୟତା ପୁରା ଉପଯୋଗ କରିପାରିବ। ଏହା ଶୁଣିବାକୁ ତ କେତେ ଅସମ୍ଭବ ଲାଗୁଥିବ, କିନ୍ତୁ ବିଜ୍ଞାନ ସବୁ ଅସମ୍ଭବକୁ ସମ୍ଭବ କରି ଦେଖେଇଛି। ତ ଫ୍ରେଣ୍ଡସ୍, ମୁଁ ସବୁକିଛି ଡେସ୍କ୍ରାଇବ୍ କରିବି, ହେଲେ ନେକ୍ସଟ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଫ୍ୟାକ୍ଟ କାଉଣ୍ଟଡାଉନକୁ ଆଉ ସର୍ବପ୍ରଥମେ ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। Bye bye, take care.